ମୋର ହାତ ଏଇନେ ନଷ୍ଟ ହେଇଗଲା ମୋ ପିଲା ଛୁଆ କ'ଣ ଖାଇବା ଆଜ୍ଞା କଲେକ୍ଟର ଅଫିସ ଯାଇ ସବୁ କଲେକ୍ଟର ବି ଡି ଓ ଅଫିସ ଯାଇ ମୋ କଥା କେହି ବୁଝିନାହାନ୍ତି ଟାଟା ପାୱାର ବି ଟଙ୍କାଟେ ଦେଇନି ନହେଲେ ବିଷ ଖାଇକି ମରି ମୋ କଥା ନ ବୁଝିଲେ ମୋ ପିଲା ଛୁଆ ତ ଖାଇବାକୁ ପାଉନାହାନ୍ତି ମୁଁ ବଞ୍ଚିକି ଲାଭ କ'ଣ ହାତ ଓ ଦେହ ସାରା ଏମିତି ଅବସ୍ଥା ନା ଆମେ ଦେଖିପାରୁଛୁ ନା ଆପଣଙ୍କୁ ଆମେ ଦେଖାଇ ପାରୁଛୁ ନବୀନ ନିବାସ ସାମ୍ନାରେ ଛିଡ଼ା ହୋଇ ନିଜ ଭାଗ୍ୟକୁ ନିନ୍ଦି ଶେଷରେ ଆତ୍ମହତ୍ୟା କରିବା ପାଇଁ ଛିଡ଼ା ହୋଇଥିବା ଏ ଗୌତମ ନାୟକଙ୍କୁ ଟିକେ ଭଲ କରି ଦେଖନ୍ତୁ ହଟ୍ଟାକଟା ଶରୀର ଆଉ ମଜବୁତିଆ ମଣିଷ ରାଜ୍ୟ ବାହାରକୁ ଦାଦନ ଖଟି ଯିବା ପାଇଁ ରାଜଧାନୀରେ ଟ୍ରେନ୍କୁ ଅପେକ୍ଷା କରିଥିଲେ ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଚା ଦୋକାନରେ ଛିଡ଼ା ହୋଇ ଚା ପିଉଥିବା ସମୟରେ ଟାଟା ପାୱାରର ତ୍ରୁଟିପୂର୍ଣ୍ଣ ଓ କମ୍ପାନୀ ନୀତି ଯୋଗୁଁ ହଠାତ୍ ଫାଟିଲା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଆଉ ତାପରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ନିଆଁରେ ଦେହରେ ଅଧିକାଂଶ ଶରୀର ପୋଡ଼ିଗଲା ଆଉ କିଛି ଦିନର ଚିକିତ୍ସା ପରେ ଢେଙ୍କାନାଳର ଗୌତମ ନାୟକ ପାଲଟିଗଲେ ଅକ୍ଷମ ଆଉ ସେ ଅକ୍ଷମ କାହା ପାଇଁ ଜାଣିଛନ୍ତି କି ତାଙ୍କ ଅକ୍ଷମତା ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛି ଟାଟା ପାୱାର କେମିତି ବଞ୍ଚିବେ ପରିବାର କେମିତି ଚଳାଇବେ ସେ କଥା ତାଙ୍କ ମୁଣ୍ଡକୁ ଜୁଟୁନାହିଁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଖାଇଲି ଭଲ ହେଇଗଲା ଏରା ସବୁ କୁଣ୍ଡେଇ ଇନଫେକ୍ସନ ହେଇଯାଉଛି ପିଠି ସାରା ଭଲ ହେଇଗଲା ଏମିତି କ୍ଲିନ୍ ହେଇଗଲା ପଇସା ପତ୍ର ନାହିଁ କୁଣ୍ଡେଇକି ଉଠିଯାଉଛି ମୋ ଦୁଇ ମାସର ଝିଅ ଗୋଟେ ପାଞ୍ଚ ବର୍ଷ ପୁଅ ଗୋଟେ କଲେକ୍ଟର ଅଫିସ ଯାଇ ସବୁ କଲେକ୍ଟର ବି ଡି ଓ ଅଫିସ ଯାଇ ମୋ କଥା କେହି ବୁଝିନାହାନ୍ତି ଟାଟା ପାୱାର ବି ଟଙ୍କାଟେ ଦେଇନି ମୋର ହାତ ଏଇନେ ନଷ୍ଟ ହେଇଗଲା ମୋ ପିଲା ଛୁଆ କ'ଣ ଖାଇବା ଆଜ୍ଞା ନହେଲେ ବିଷ ଖାଇକି ମରି ମୋ କଥା ନ ବୁଝିଲେ ମୋ ପିଲା ଛୁଆ ତ ଖାଇବାକୁ ପାଉନାହାନ୍ତି ମୁଁ ବଞ୍ଚିକି ଲାଭ କ'ଣ ଦେହରେ ବଳ ଥିଲା ମନରେ ସାହସ ଥିଲେ ଶରୀର ବି ଠିକ୍ଠାକ୍ ଥିଲା ରାଜ୍ୟ ବାହାରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ଗୌତମ ନାୟକ ହଠାତ୍ ଦୁର୍ଘଟଣାର ଶିକାର ହେବା ପରେ ଏବେ ଯେମିତି ସବୁକିଛି ଅନ୍ଧାର ନିଜର ଭୁଲ ଲୁଚାଇବା ପାଇଁ ସାହାଯ୍ୟ ସହଯୋଗ କରିବା ପାଇଁ ଗୌତମଙ୍କ ପ୍ରତିଶ୍ରୁତି ଦେଇଥିଲେ ଟାଟା ପାୱାର କର୍ତ୍ତୃପକ୍ଷ ହେଲେ ଘଟଣାକୁ ପାଞ୍ଚ ମାସ ବିତିଲା ପରେ ଏବେ କାହାର ଦେଖାନଥିବା କହିଛନ୍ତି ଗୌତମ ପଇସା ପତ୍ର ନାହିଁ ଯାହା ପାଖକୁ ଯାଉଛି ମୋ ଦୁଃଖ କଥା କାହିଁ ଶୁଣୁନାହାନ୍ତି ଟାଟା ପାୱାର ବି ମୋ କଥା ଶୁଣୁନି ଆଉ ମୋ ହାତ ଯେମିତି ପୋଡ଼ିଛି ମୋ ପିଲା ଛୁଆ ମୁଁ ଆଗ କାମ କରିକି ଚଳାଉଥିଲି ଟାଟା ପାୱାର ମୋ ହାତ ପୋଡ଼ିଛି ଲାଇଫ୍ ବରବାଦ ମାନେ 50,00,000 ଦେଉ ମୋର ଏତିକି ଅନୁରୋଧ ନବୀନ ବାବୁ ମୋର ଟିଟି ବାବୁ ଟିଟି ମେଣ୍ଟ ପାଇଁ ବୁଝନ୍ତୁ ଆଉ ଟାଟା କମ୍ପାନୀ ତରଫରୁ ମୋର 50,00,000 ମିଳୁ ମୋ ହାତ ତ ଖରାପ ହେଲା ମୋ ପିଲା ଛୁଆ ଆଉ ଚଳେଇବ କି ଦୁର୍ଘଟଣାର ଶିକାର ହେବା ପରେ ନା ରୋଜଗାର ଅଛି ନା ପରିବାର ପୋଷିବା ପାଇଁ କୌଣସି ବାଟ ଅଛି ଅନ୍ୟପଟେ ପୋଡ଼ି ହୋଇଯାଇଥିବା ଶରୀର ଇନଫେକ୍ସନ ହୋଇ ଅଧିକ ଯନ୍ତ୍ରଣା ହେଉଛି ଯଦି ଟାଟା ପାୱାର ଓ ସରକାରଙ୍କ ପାଖରୁ କିଛି ସାହାଯ୍ୟ ନ ମିଳେ ତାହେଲେ ବାଧ୍ୟ ହୋଇ ଆଗକୁ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ଗୌତମ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ସନ୍ତୋଷ ନାଗ ରିପୋର୍ଟ ଅର୍ଗସ ନ୍ୟୁଜ୍